ଓଡ଼ିଶା ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ବାଙ୍କୀ ଶାଖା ଆଜି ଉଦ୍ଘାଟିତ ହୋଇଯାଇଛି। ବିଶେଷ କରି ବରପୁତ୍ରମାନଙ୍କୁ ପୂଜା କରିବା, ସମ୍ମାନ ଜଣାଇବା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ପରିଷ୍କାର ରଖିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ବାଙ୍କୀ ମାଟି ବହୁ ମହାପୁରୁଷଙ୍କୁ ଜନ୍ମ ଦେଇ ସାରା ଓଡ଼ିଶା ତଥା ଭାରତକୁ ଆଲୋକ ଦେଖାଇଥିବା, ବାଟ ଦେଖାଇଥିବା ଆଲୋଚନା କରାଯାଇଥିଲା। ତେଣୁ ସେମାନଙ୍କର ପ୍ରତିମୂର୍ତ୍ତି ବାଙ୍କୀର ବିଭିନ୍ନ ସ୍ଥାନରେ ସ୍ଥାନୀୟ ଜନସାଧାରଣ ଓ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। କେବଳ ଖାଲି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଗଲେ କିମ୍ବା ତାଙ୍କର ଜନ୍ମ ଓ ଶ୍ରାଦ୍ଧ ବର୍ଷରେ ଫୁଲମାଳ ପକାଇବା ବ୍ୟତୀତ ଆଉ ସେହି ପ୍ରତିମୂର୍ତ୍ତିମାନଙ୍କୁ କେହି ଅନାଇ ନଥାନ୍ତି। ଅନେକ ସ୍ଥାନରେ ପ୍ରତିମୂର୍ତ୍ତିଗୁଡ଼ିକ ଅବହେଳିତ ହୋଇ ପଡ଼ିରହିଛି। ରକ୍ଷଣବେକ୍ଷଣ ତଥା ପରିଷ୍କାର ନ ହେବାରୁ କେତେକ ସ୍ଥାନରେ ପ୍ରତିମୂର୍ତ୍ତିଗୁଡ଼ିକ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ସେମାନଙ୍କର ଜୀବନୀ ଓ ସମାଜ ପ୍ରତି ଅବଦାନକୁ ମଧ୍ୟ ଆଗାମୀ ପିଢ଼ି ପାଇଁ ପ୍ରଚାର ପ୍ରସାର କରିବା ଆମର କର୍ତ୍ତବ୍ୟ ଅଟେ। ଆଜି ସକାଳ ସମୟରେ ବାଙ୍କୀ ସହରଠାରେ କଳା, ସାହିତ୍ୟ ଓ ସଂସ୍କୃତି ପରିଷଦ ତଥା କବିଚନ୍ଦ୍ର ଭବନ ପରିସରରେ ଥିବା ବିଖ୍ୟାତ ଓଡ଼ିଶୀ ଶିଳ୍ପୀ ଡକ୍ଟର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଜୟଦେବ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଅଭିନେତା ହେମନ୍ତ ଦାସ, ପ୍ରଖ୍ୟାତ ନୃତ୍ୟଗୁରୁ ଗୋପାଳକୃଷ୍ଣ ବେହେରା ଏବଂ ବାଙ୍କୀ କଚେରୀ ପରିସରରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ନୀଳମଣି ବିଦ୍ୟାରତ୍ନ ଓ ଓଡ଼ିଆ ବର୍ଣ୍ଣବୋଧର ପ୍ରଣେତା ତଥା ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ରଥଙ୍କ ପ୍ରତିମୂର୍ତ୍ତିକୁ ସଫେଇ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ବାଙ୍କୀ ଶାଖାର ସଭାପତି କବି ସୁନୀଲ ମିଶ୍ର ଓ ରାଜ୍ୟ ପୂଜ୍ୟ ପୂଜା ସୁରକ୍ଷା ଅଭିଯାନର ସଦସ୍ୟ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ କବି କୌଶଳ ନାୟକ ସଭାପତିତ୍ୱ କରି ଏପରି କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ପ୍ରେସ୍ କ୍ଲବ ସଭାପତି ବଳଭଦ୍ର ପଣ୍ଡା, ଆମ ବାଙ୍କୀ ଆମ ଗାଁର ସାଧାରଣ ସମ୍ପାଦକ କମଳକାନ୍ତ ପ୍ରହରାଜ, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସାମାଜିକ କର୍ମୀ ଗୌତମ ମିଶ୍ର, ସମାଜସେବୀ ସଂଗ୍ରାମ ବିଭୂତି ରାୟ, ପ୍ରକୃତି ବନ୍ଧୁ ଦୀପକ ସାମନ୍ତରାୟ, ଶିକ୍ଷକ ନେତା ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଯୁବ ସମାଜସେବୀ ମୁକେଶ କୁମାର ରାଉତ, ଯୁବ ନେତା ଧନେଶ୍ୱର ବଳିୟାର ସିଂ, ଶିକ୍ଷକ ମୃତ୍ୟୁଞ୍ଜୟ ମନ୍ତ୍ରୀ, କବି ଲାଲଟେନ୍ଦୁ ପଣ୍ଡା, ନୃତ୍ୟ ଶିକ୍ଷକ ମହେଶ ନାୟକ ପ୍ରମୁଖ ଯୋଗଦାନ କରି ମହାପୁରୁଷମାନଙ୍କର ଜୀବନୀ ଉପରେ ଆଲୋକପାତ କରିବା ସହ ବାଙ୍କୀର ବିଭିନ୍ନ ଅଞ୍ଚଳରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକ ସଫେଇ କରିବା ପାଇଁ ଶପଥ ନେଇଥିଲେ। ବାଙ୍କୀ ହେଉଛି ମା ଚର୍ଚ୍ଚିକାଙ୍କ ପୁଣ୍ୟମାଟି ଓ ଏହି ମାଟିରେ ମହାପୁରୁଷମାନଙ୍କର ଜନ୍ମ ସ୍ଥାନ ହୋଇଥିବାରୁ ସେମାନଙ୍କର ପ୍ରତିମୂର୍ତ୍ତିଗୁଡ଼ିକ ସୁରକ୍ଷା ତଥା ଜୀବନୀ ଉପରେ ଆଲୋଚନା ଚକ୍ର କରାଯିବା ପାଇଁ ପ୍ରଶାସନ ନଜର ଦେବାକୁ ଆଜିର ସଭାରେ ଅନୁରୋଧ କରାଯାଇଛି। ଶେଷରେ ବାଙ୍କୀ ପୂଜ୍ୟପୂଜା ଶାଖାର ସଭାପତି କବି ସୁନୀଲ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, କଟକ ଲାଇଭ୍।